ହ୍ୟାଲୋ ଭାଇ, ମୁଇଁ ତପନ୍। ଇଟା ଭାଗି ଯାଇଛୁ ସକାଳୁ, ଜାଣିଲ କେନ? ଇଟା ଉଢ଼ା ହିଟି ମାଛ ମୁଛା ଧର୍ମା ବୋଲିକିନା ଭାଗି ଗଲୁ ସକାଳୁ ସକାଳୁ, ବୋର୍ ଲାଗ୍ଲା। ଇଟା ଦେଖ, ଇ ଉଡ଼ା ହିଟିଲୁ ନା କେନ୍ଟା ଶିଲ୍ ପଖାନ୍ ଦେଖୁଛ, ଜଙ୍ଗଲ ଏରିଆ ପରି ଦିଶୁଛେ। ଇଟା ଝିଟିଲୁ ମାଛ, 4-5 କିଲୋ ଖଣ୍ଡେ ହେବା। ଆରୁ ଆଗ୍କେ ଯିମା, କେନ୍ତା ରାସ୍ତା ପାଗଲ ହେଇଯିବ। ହବ ହଉ, ନା ପାନ୍ ବଟଲ ଚପଲ କ'ଣ ହେଇ ସାରିମେ ସବୁ ଅଛେ। ମାଛ ମାଛ ବସ୍ତାକେ ଦେଖ, ହୋ କେତେ ମାଛ ଧରିଛ, ହୋ ମାଛ ଦେଖି ଦେଖମା। ହବ 1 ମିନିଟ୍ ଦେଖ ଭାଇ, ଲୋ ଦେଖ ମାଛ ଗୁଡ଼େ, ଏଇଟା ନା ମାଛ ବୁଝ। ଏଠି ରଖୁଛ କି ନାହିଁ? ବସ୍ତାର ବସ୍ତେ ଅଛି ମାଛ, ବୁଝିଲ କି ନାହିଁ? ଦେଖ ବଡ଼ ବସ୍ତା ମାନେ ଏଟା ସହୁଲ ହେ, ଏଟା ହେଇ ଦେଖ ମାଙ୍ଗୁର 5-6 କିଲୋ ଖଣ୍ଡେ ହେବା। ଖାଲି ଏନ୍ତା ମାଛ ନା, ଆର୍ ଗୋଟେ ଭେରାଇଟି ବି ଅଛେ ସେ ମାଛ ବୋଲସନ୍। ଏଟା ହେବ ଦେଖୁଛେ, ଏଟା ଫଏଲ ମାଛ, ଏଟା ଫଏଲ ବୋଲସନ୍, ଭଲ ଲାଗ୍ସି ବୋଲସନ୍। ତ କେନ୍ତା କେନ୍ତା ଯେ ଦେଖୁଛ, କେଡ଼େ ଆ ଭାରି ସେ ମାଣେ ଗିଲି ଦେବା।